ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। କରୋନା କଟକଣା ମାନି ଶ୍ରୀକ୍ଷେତ୍ର ପୁରୀରେ ରଥଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଆମେରିକାରେ ମଧ୍ୟ ସମସ୍ତ ରୀତିନୀତି ଅନୁଯାୟୀ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସନିଭିଲେ କାଲିଫର୍ଣ୍ଣିଆରେ ଥିବା ଓଡ଼ିଆ ଲୋକମାନେ ପରମ୍ପରା ଅନୁଯାୟୀ ରଥଯାତ୍ରା କରୁଥିବା ଦେଖିବାକୁ ମିଳିଛି। କୁଳଘୁଳି ଶଙ୍ଖ ଘଣ୍ଟ ଧ୍ୱନିରେ ପ୍ରକମ୍ପିତ ହେଉଛି ଗଗନ ପବନ। ବିଦେଶ ମାଟିରେ ଶୁଭୁଛି ହରିବୋଲ କୁଳଖୁଳି। ଭଗବାନଙ୍କୁ ନିଜ ଗହଣରେ ପାଇ ଓଡ଼ିଶାରୁ ଦୂରରେ ଥିବା ସେହି ପ୍ରତିଟି ଓଡ଼ିଆ ଭାଇ ଓ ଭଉଣୀମାନେ ନିଜକୁ କୃତ୍ୟକୃତ୍ୟ ମନେ କରୁଛନ୍ତି। କିଏ ଛଳ ଛଳ ଆଖିରେ କାଳିଆକୁ ତା ମନ କଥା କହୁଛି ତ କିଏ ଆଖି ପୂରେ କାଳିଆକୁ ଦେଖୁଛି, ଆଉ ଏହି ଦୁର୍ଲଭ ମୁହୂର୍ତ୍ତକୁ କିଏ ନିଜ ଫୋନ୍ରେ କଏଦ କରୁଛି। ଖୁବ୍ ସୁନ୍ଦର ଆଉ ଶାନ୍ତି ଶୃଙ୍ଖଳାର ସହ ରଥଯାତ୍ରା ଅନୁଷ୍ଠିତ ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।